ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମଣିଷ ଜୀବନରେ କାହିଁକି ଦରିଦ୍ରତା ଆସିଥାଏ, କେଉଁ ସବୁ କୁକର୍ମ ବା ଖରାପ ଅଭ୍ୟାସ ଦ୍ୱାରା ମଣିଷ ଜୀବନରେ ଦରିଦ୍ରତା ଭୋଗିବାକୁ ପଡ଼ିଥାଏ। ଏହି ସବୁ କୁକର୍ମକୁ ମଣିଷ ଜୀବନରେ କରିବା ଦ୍ୱାରା ଗରିବ ହୋଇଯାଇଥାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଧନ ସମ୍ପତ୍ତି ଅର୍ଜନ କରିଥିଲେ ମଧ୍ୟ ତାହା ଧୀରେ ଧୀରେ ଚାଲି ଯାଇଥାଏ ଏବଂ ମଣିଷ ଦରିଦ୍ରତାକୁ ଭୋଗ କରିବାକୁ ପଡ଼ିଥାଏ। ପ୍ରଥମ କଥା ହେଲା ଯେ ଅନ୍ୟର ଅଧିକାରରୁ ବଞ୍ଚିତ କରିବା କଥା ନୁହେଁ, ଅନ୍ୟର ଅଧିକାରକୁ ଛଡ଼େଇ ନେବା କଥା ନୁହଁ। ଯେ ଗୋଟିଏ ଛୋଟିଆ ଷ୍ଟୋରି ମଧ୍ୟରେ ଆମେ ଶୁଣିବା ଯେ ସୁଦାମା ଏବଂ କୃଷ୍ଣ ଯେତେବେଳେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ନେଉଥିଲେ, ସେତେବେଳେ କୃଷ୍ଣ ବଳରାମ ଦିନେ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ଗୁରୁ ସନ୍ଦୀପନୀଙ୍କର ସ୍ତ୍ରୀ ଗୁରୁମାତା ସୁଦାମାଙ୍କୁ କିଛି ଚଣା ଦେଇଥିଲେ ଏବଂ କହିଥିଲେ ଯେ 3 ଜଣ ଯାକ ବାଣ୍ଟି କରି ଖାଇବ। କିନ୍ତୁ ସୁଦାମା ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଏବଂ କୃଷ୍ଣ ତାଙ୍କୁ ଭୋକ କରୁଛି ଏବଂ କିଛି ଖାଦ୍ୟ ମାଗିଥିଲେ, ସେତିକିବେଳେ ସୁଦାମା ତାଙ୍କୁ ମିଛ କହିଲେ ଯେ ମୋ ପାଖରେ କିଛି ଖାଦ୍ୟ ନାହିଁ। ତେଣୁ କୃଷ୍ଣଙ୍କୁ ସେହି ଚଣା ଦେଇନଥିଲେ ଏବଂ ତା ପୂର୍ବରୁ ନିଜେ ଲୁଚେଇ ସବୁ ଖାଇ ଦେଇଥିଲେ। ସେଥିପାଇଁ ପରବର୍ତ୍ତୀ ଜୀବନରେ ସୁଦାମାଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିଥିଲା। ତେଣୁ ଆପଣମାନେ ନିଜ ଘରେ ଯାହା କିଛି ଧନ ସମ୍ପତ୍ତି, ଯାହା ବି ଖାଦ୍ୟ ବସ୍ତ୍ର ଯାହା ବି ରହିଛି, ଭାଇ ଭଉଣୀଙ୍କର ସବୁ ବାଣ୍ଟି କୁଟି ସେଗୁଡ଼ିକ ବ୍ୟବହାର କରିବା ଦରକାର ଏବଂ ଯିଏ ଅନ୍ୟର ଅଧିକାରକୁ ବଞ୍ଚିତ କରିବ ସେ ନିଶ୍ଚିତ ଭାବରେ ଦରିଦ୍ରତା ଭୋଗ କରିବ। ଦ୍ୱିତୀୟ କଥା ହେଲା ଯେ ଝିଅ, ବୋହୂ, ଭାଇ ବା ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଯିଏ ଦୁର୍ବ୍ୟବହାର କରିଥାଏ, ସେମାନଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼େ ଏବଂ ସେମାନଙ୍କର ବିନାଶ ମଧ୍ୟ ହୋଇଥାଏ। ଯେଉଁଭଳି କି ଆମେ ଜାଣିଛେ ଯେ ରାବଣ ସୀତାଦେବୀଙ୍କୁ ଚୋରାଇ ନେଇ ଅଶୋକ ବନରେ ବାନ୍ଧି କରି ରଖିଥିଲା ଏବଂ ରାବଣର ଶେଷ ଜୀବନ କିଭଳି ଭାବରେ କଟିଲା, ସୁନାର ଲଙ୍କା ଧ୍ୱଂସ ହୋଇଗଲା ଏବଂ ନିଜର ସବୁ ସାମ୍ରାଜ୍ୟ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ତେଣୁ ଯିଏ ଅନ୍ୟ ସ୍ତ୍ରୀ, ଝିଅ, ମା, ଭଉଣୀମାନଙ୍କୁ ଦୁର୍ବ୍ୟବହାର କରିଥାଏ, ତାର ଜୀବନରେ ଦରିଦ୍ରତା ଆସିଥାଏ ଏବଂ ଜୀବନ ମଧ୍ୟ ଛାରଖାର ହୋଇଯାଏ। ଆଉ ଗୋଟିଏ କଥା ହେଲା ଯେ ଜୁଆ ଖେଳ, ଯେଉଁମାନେ ଜୁଆ ଖେଳନ୍ତି, ବାଜି ଲଗାନ୍ତି, ସେମାନଙ୍କୁ ମଧ୍ୟ ଦରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଛନ୍ତି ଯେ ମହାଭାରତରେ ଯେତେବେଳେ ପଶା ଖେଳ ହୋଇଥିଲା, ଯୁଧିଷ୍ଠିର ପଶାରେ ବାଜି ରଖିଥିଲେ ଯେ ଯଦି ହାରିଯିବେ ତାହେଲେ ସେ ସାମ୍ରାଜ୍ୟକୁ କୌରବମାନଙ୍କୁ ଦେଇଦେବେ ଏବଂ ପଶା ଖେଳରେ ହାରି ଯାଇଥିଲେ, ସେଥିପାଇଁ ତାଙ୍କୁ ସାମ୍ରାଜ୍ୟକୁ ହରାଇବାକୁ ପଡ଼ିଥିଲା ଏବଂ ବନଗମନ କରିବାକୁ ପଡ଼ିଥିଲା। ଗରୁଡ଼ ପୁରାଣରେ ମଧ୍ୟ ଦରିଦ୍ରତାର କାରଣ ଗୁଡ଼ିକ ବର୍ଣ୍ଣନା କରାଯାଇଛି। 18ଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ହେଉଛି ଗୋଟିଏ। ଏହି ପୁରାଣରେ ଭଗବାନ ବିଷ୍ଣୁ ତାଙ୍କର ବାହନ ଗରୁଡ଼ଙ୍କୁ ଦରିଦ୍ରତାର କାରଣ ଗୁଡ଼ିକ କହିଛନ୍ତି। ସେହି କାରଣ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଲା ଯେ ଯେଉଁ ବ୍ୟକ୍ତି ପୁରୁଣା ଫଟା ଜୋତା କପଡ଼ା ପିନ୍ଧିବ ଏବଂ ଯେଉଁମାନଙ୍କର ଘରେ ଅଳିଆ ଆବର୍ଜନା ରହୁଥିବ, ପୁରୁଣା ଜୋତା କପଡ଼ା ଏବଂ ଅଦରକାରୀ ବସ୍ତୁ ରହିଥିବ, ଘରେ ବହୁତ ଅସନା ହେଇଥିବ, ସେଠି ମହାଲକ୍ଷ୍ମୀ ରହିବେ ନାହିଁ ଏବଂ ସେ ପରିବାର ଦରିଦ୍ରତା ଭୋଗ କରିବ। ଦ୍ୱିତୀୟ ଦରିଦ୍ରତାର କାରଣ ହେଲା ଯେ ଯେଉଁ ବ୍ୟକ୍ତି ଅନ୍ୟର ସବୁବେଳେ କମି ଉପରେ ଆଲୋଚନା କରିବ, ଅନ୍ୟକୁ ସମାଲୋଚନା କରିବ, ଅନ୍ୟର ଦୁର୍ଗୁଣକୁ ସବୁବେଳେ ଗାଇ ବୁଲିବ, ତାହେଲେ ସେ ବ୍ୟକ୍ତିର ଜୀବନରେ ଦରିଦ୍ରତା ଆସିବ।
ତୃତୀୟ କାରଣ ହେଲା ଯେ ଯେଉଁମାନେ ସକାଳୁ ଡେରିରେ ଉଠନ୍ତି ଏବଂ ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାବେଳେ କେବେ ବି ଠାକୁର ପୂଜା କରାଯାଇନଥାଏ, ଧୂପ ଦୀପ ଦିଆଯାଇନଥାଏ, ସେ ଘରେ ମହାଲକ୍ଷ୍ମୀ କେବେ ବି ଆସନ୍ତେ ନାହିଁ ଏବଂ ସେ ପରିବାରକୁ ଦରିଦ୍ରତା ଭୋଗିବାକୁ ପଡ଼ିବ। ଆଉ ଗୋଟିଏ ଦରିଦ୍ରତାର କାରଣ ହେଲା ଯେ ଗର୍ବ। ଯେଉଁ ବ୍ୟକ୍ତି ଜୀବନରେ ଗର୍ବ କରିବ, ସିଏ ଧୀରେ ଧୀରେ ତା ପାଖକୁ ଦରିଦ୍ରତା ହିଁ ଆସିଯିବ। ଧନର ଗର୍ବ, ପଦ ପ୍ରତିଷ୍ଠାର ଗର୍ବ ବା ଯେକୌଣସି ଗର୍ବ ହେଉତ ନା କାହିଁ, ତାହା ଧୀରେ ଧୀରେ ଚାଲିଯିବ। ଯେଉଁଥିପାଇଁ ମଣିଷ ଗର୍ବ କରିଥାଏ, ଭଗବାନ ତାହାକୁ ଧୀରେ ଧୀରେ ନେଇଯାଇଥାନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଯେ ରାବଣର ସୁନାର ଲଙ୍କା ବି ଧ୍ୱଂସ ହୋଇଯାଇଥିଲା। ତେଣୁ ଯେଉଁ ବ୍ୟକ୍ତି ଧନର ଗର୍ବ ରହିବ ବା ପଦ ପ୍ରତିଷ୍ଠାର ଗର୍ବ ରହିବ, ଧୀରେ ଧୀରେ ସେ ବ୍ୟକ୍ତି ଦରିଦ୍ରତା ଆଡ଼କୁ ଚାଲିଯିବ। ତେଣୁ ଏହି ସବୁ କାରଣକୁ ନଜର ଦେଇ ବା ଧ୍ୟାନ ଦେଇ ବ୍ୟକ୍ତି ନିଜ ଭିତରୁ ସବୁ ଦୁଷ୍କର୍ମକୁ ଦୂର କରିବା ଦରକାର ଏବଂ ମଣିଷ ଜୀବନରେ ଭଲ କର୍ମ କଲେ କର୍ମ ଅନୁସାରେ ନିଶ୍ଚିତ ଭାବରେ ଭଲ ଫଳ ମିଳିବ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପାରୁ ମଣିଷ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଧନ୍ୟବାଦ।